ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ହୋଇପାରିନାହିଁ ଖଣ୍ଡିଏ ପକ୍କା ରାସ୍ତା। ଦେଶ ସ୍ୱାଧୀନତା ପ୍ରାପ୍ତିକୁ ଦୀର୍ଘ 75 ବର୍ଷ ବିତି ଯାଇଥିଲେ ବି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତର ନାୟକ ସାହିକୁ ନିର୍ମାଣ ହୋଇନାହିଁ ଖଣ୍ଡିଏ ପକ୍କା ରାସ୍ତା। ତେଣୁ ଭଲ ରାସ୍ତା ନଥିବାରୁ ଏହି ସାହିରେ ବସବାସ କରୁଥିବା ଲୋକମାନେ ବର୍ଷା ଦିନରେ ବହୁ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି। ସ୍ଥାନୀୟ ପଞ୍ଚାୟତର ନେତା ଏବଂ ପ୍ରଶାସନିକ ବାବୁମାନଙ୍କୁ ବାରମ୍ବାର ଦାବି ପରେ ବି ଉକ୍ତ ସାହିକୁ ଭଲ ରାସ୍ତା ନିର୍ମାଣ ହୋଇପାରୁନି। ତେବେ 60 ବାଙ୍କୁଡ଼ା ନାୟକ ସାହିକୁ ପକ୍କା ରାସ୍ତା କରିବାକୁ ଉକ୍ତ ଗ୍ରାମର ବାସିନ୍ଦା ସୁବାସ ନାୟକ ଏକ ଲିଖିତ ଦାବିପତ୍ର ଚାନ୍ଦବାଲି ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଯଦି ବ୍ଲକ ପ୍ରଶାସନ ଏହି ଦାବିକୁ ଗୁରୁତ୍ୱ ନ ଦିଏ ତେବେ ଆଗାମୀ ଦିନରେ ସାହିର ସମସ୍ତ ଲୋକ ଏକଜୁଟ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ଆଜ୍ଞା, ଦୀର୍ଘ 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା, ଆମେ ଯାହା ନବୀନଙ୍କ ଅମଳରେ ଦେଶ ବହୁତ ଜୋରରେ ଆଗଉଛି, କିନ୍ତୁ ଆଜ୍ଞା ଭିତରେ ସବୁ ଗଳି କନ୍ଦି ରାସ୍ତା ହେଲା, ଜଣମାନଙ୍କ ପର୍ସନାଲ ଗୋଟେ ଗୋଟେ ଘରକୁ ରାସ୍ତା ଦିଆଗଲା। ଆମେ 10 ଘର ସେ ଗାଁରେ ଅଛୁ, ଆମକୁ ଦୀର୍ଘ 30-40 ବର୍ଷ ହେଲା କହି କହି ଖଣ୍ଡେ ରାସ୍ତା ଦେଲେନି, ଆଉ ଆମେ ବହୁତ ଅନ୍ୟ ପାର୍ଟିଙ୍କ ଠାରୁ ଅପମାନ ଶୁଣିନୁ, ମାନେ ଅନ୍ୟ ପାଖ ଘରବାଲାଠୁ ସେ ତାଙ୍କ ରାସ୍ତାରେ ଯିବା ଦ୍ୱାରା ସେଠୁ ଆମେ ଜିଦ୍ କରିକି ଆମ ନିଜ ଖର୍ଚ୍ଚରେ ରାସ୍ତାଟି ତିଆରି କରୁଛୁ। ତା ରାସ୍ତାରେ ଆହୁରି ବହୁତ କାମ କରିବାକୁ ଅଛି, ତାକୁ ଗୋଟେ ଆଦର୍ଶ ରାସ୍ତା କରିବାକୁ ଆମର ଜିଦ୍। ତେଣୁ ଆମକୁ ସରକାରୀ ସାହାଯ୍ୟ ମିଳିଲେ ଆମେ ଆହୁରି ଆଗେଇବୁ, ଆଉ ସେଥିପାଇଁ ଗୋଟେ ଗେଟ୍ ବି ବାଗେଇଛୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି, ସେ ଗେଟ୍ରେ ସେ ମାନ୍ୟବର ବିଜୁ ବାବୁଙ୍କୁ ରଖିଛୁ ତାଙ୍କର ଇଏ ଏଇସବୁ ଆଖଡ଼ା କରିଛୁ ଯେ ଆପଣମାନଙ୍କ ଟିକେ ସାହାଯ୍ୟ। ବିଡ଼ିଓ ମହାଶୟ କହିଲେ ଯେ ଠିକ୍ ଅଛି, ତୁମେ ଆଗରୁ ତ ଜଣେଇଲନି, ଆଉ ଯଦି ରାସ୍ତା କରୁଛ ମୁଁ ଯାଇକି ପଠେଇକି ତାକୁ ଇନକ୍ୱାରି କରିକି ଯେମିତି ହେବ କରେଇବି, ଆଉ ଦାବି ଆମକୁ ଆର୍ଥିକ ସାହାଯ୍ୟ ନା, ଆମେ ତାକୁ ଆଉ ନବୀକରଣ କରିମୁ। ଏ ଯେଉଁ ସିମେଣ୍ଟ ଟାଇଲ ସବୁ ପଡ଼ୁଛି ସେଭଳିଆ ଟାଇଲ ପକେଇ ଗୋଟେ ଆଦର୍ଶ ରାସ୍ତା କରିମୁ, ଏଇ ପାଖରେ ଗଛ ଲଗେଇମୁ ଇତ୍ୟାଦି ଇତ୍ୟାଦି, ଆମେ ଆମ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ ସମୂହ ସ୍ୱାର୍ଥ ପାଇଁ କରୁଛୁ। ଗୋଟେ ସୁନ୍ଦରିଆ ହେବ ବା ରହିବ, ଆମ ମରିଗଲା ପରେ ବି ସେ ରାସ୍ତାର ଗୋଟେ ଇଏ ରହିବ, ମହତ୍ତ୍ୱ ରହିବ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।